କାଳିଆ ଯୋଜନାର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା 5,000 ଟଙ୍କା ଆସିଲା ଭୂମିହୀନ ଓ ଭାଗ ଚାଷୀଙ୍କ ପାଇଁ। ହାଏ ଫ୍ରେଣ୍ଡସ୍, ମୁଁ କେଦାରନାଥ ଦାସ ଆପଣଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଦେଖନ୍ତୁ ଆସିଗଲା କାଳିଆ ଯୋଜନାର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା 5,000 ଟଙ୍କା କାହାକୁ ନା ଭୂମିହୀନଙ୍କ ଖାତାକୁ। ଯେଉଁମାନେ ଭାଗ ଚାଷୀ କିମ୍ବା ଭୂମିହୀନଙ୍କ ଖାତାକୁ ଆସିଯାଇଛି 5,000 ଟଙ୍କା। ଅବଶ୍ୟ ଟଙ୍କା ଆଉ ଦୁଇଟି ପର୍ଯ୍ୟାୟରେ ଆପଣମାନଙ୍କ ଖାତାକୁ ଆସିବ। କେଉଁମାନଙ୍କୁ ଟଙ୍କା ମିଳିଛି ଆପଣଙ୍କ ନାଁ ଏ ଭୂମିହୀନ ଲିଷ୍ଟରେ ଅଛି ନା କିପରି ଦେଖିବେ? ଆପଣଙ୍କ ପଞ୍ଚାୟତରେ ଗୋଟେ ଫାଇନାଲ୍ ଲିଷ୍ଟ ଅଛି। ଆପଣ ଯାଇ ଏହି ଫାଇନାଲ୍ ଲିଷ୍ଟରେ ଆପଣଙ୍କ ନାଁ ଅଛି ନା ଦେଖନ୍ତୁ। ଯଦି ଆପଣଙ୍କ ନାଁ ଏ ଫାଇନାଲ୍ ଲିଷ୍ଟରେ ଅଛି ତେବେ ଆପଣଙ୍କ ଖାତାକୁ ନିଶ୍ଚିତ ଭାବେ 5,000 ଟଙ୍କା ଆସିଯାଇଛି। ନଚେତ୍ ଆଜି କିମ୍ବା କାଲି ମଧ୍ୟରେ ଟଙ୍କା ଆସିଯିବ। ଏହା କେନ୍ଦ୍ରାପଡ଼ା ଜିଲ୍ଲାରୁ ମୁଖ୍ୟମନ୍ତ୍ରୀ ଆରମ୍ଭ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରୁ ଏ ଟଙ୍କା ଦିଆ ଆରମ୍ଭ